ବର୍ତ୍ତମାନ ଆମମାନେ ବାରଖମା ଗ୍ରାମ ପଞ୍ଚାୟତର କିଛି ମଦୁଆ ଭାଇମାନଙ୍କ ସହିତ ସାକ୍ଷାତ କରୁଥିଲୁ ଏବଂ ତାଙ୍କର ମନର ଦୁଃଖର କଥା ଆମେ ବୁଝୁଥିଲୁ। ଆଉ ସେମାନଙ୍କର ସମସ୍ତ ଆଉ ବର୍ଗର ଲୋକମାନଙ୍କର ଯେମିତି ସରକାରଙ୍କ ପାଖରେ ଦାବିପତ୍ର ରହି ଆସୁଛି, ଆଉ ସେମାନଙ୍କର ମଧ୍ୟ ମଦୁଆ ସଂଗଠନ ତରଫରୁ ସେମାନେ ମଧ୍ୟ ସରକାରଙ୍କୁ କିଛି ଦାବିପତ୍ର ରଖିଛନ୍ତି। ଆଉ ସରକାର ଯଦି ସେ ଦାବି ଆଗାମୀ ସମୟରେ ପୂରଣ ନ କରନ୍ତି, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲେଇ ଆସିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଆସନ୍ତୁ, ଏହି ଅଞ୍ଚଳର ପ୍ରସିଦ୍ଧ ବିଶିଷ୍ଟ ଆଉ ମଦୁଆ ଆଉ ନେତା ପହିଲମାନ ନାୟକ ଏବଂ କଳାକୁଞ୍ଜ ନାୟକ, ଭଞ୍ଜ ବିହାରୀକୁ ଆମେ ପଚାରି ବୁଝିବା, ସେମାନଙ୍କର ଦାବି ଓଡ଼ିଶା ସରକାର ବା ଭାରତ ସରକାରଙ୍କ ପ୍ରତି କ'ଣ ରହିଛି, ତାଙ୍କଠୁ ଆମେ ବୁଝି ନେବା। ଆଉ ନମସ୍କାର କରୁଛି। ନବୀନ ପଟ୍ଟନାୟକ ଆମର ସରକାର ଆମକୁ ସମସ୍ତ ଟଙ୍କାଟାର ଚାଉଳ ଦଉଛି, ଆମେ ଖାଉଛୁ, ଆମେ ବଞ୍ଚୁଛୁ। ତଥାପି ଯେତେବେଳେ ଆମେ ମଦ ପିଉଛୁ, ଆମ ହାତରେ ପଇସା ରହୁନା। ତେଣୁ ଆମକୁ ମଦୁଆ ଭତ୍ତା ଯଦି ଦିଆ ନ ଯିବ, ତାହେଲେ ଆମେ ଜଳିବ, ନିଆଁ ଜଳେଇବୁ ଆଉ ରାଜରାସ୍ତାରେ ଓହ୍ଲେଇବୁ। ଆଉ ଆମ ସହିତ ଯଦି ଟଙ୍କା ଫାୟାର କଲା, ତାର ଭସ୍ମସାତ କରିବା ପାଇଁ ମଧ୍ୟ ଆମେ ପଛେଇବୁ ନାହିଁ। ନବୀନ ସରକାର ଜିନ୍ଦାବାଦ! ନବୀନ ସରକାର ଜିନ୍ଦାବାଦ! ନବୀନ ସରକାର ଜିନ୍ଦାବାଦ! ନବୀନ ସରକାର ଜିନ୍ଦାବାଦ! ଆଚ୍ଛା, ଶୁଣନ୍ତୁ, ଆପଣ ମାନେ ଏଇ ଯୋଉ ମଦୁଆ ଭତ୍ତା ଆପଣ ମାନେ କଣ ପାଇଁ ସରକାରଙ୍କୁ ଦାବି କରୁଛନ୍ତି ଆଉ କେତେ ଟଙ୍କା ଆପଣ ଦାବି ରଖୁଛନ୍ତି ସରକାର? ଆମେ ମାସିକ 1000 ଟଙ୍କା ଆମେ ପାଇବା ଦରକାର। କାହିଁକି ନା ଆମେ ମଦ ପିଇ ପିଇ କରି ଆମର ସର୍ବସ୍ୱ ସରେଇ ଦେଲୁଣି। ତେଣୁ ଆମେ ମଦ ପିଇବୁ। ସରକାର ଯଦି, ହଁ, ଏ କଣ ମଦ ବିକିଲେ ଯଦି ତାକୁ ଯଦି ପୁରସ୍କାର ଦିଆଯାଉଛି, ମଦ ପିଆଳିକୁ କଣ ପାଇଁ ପୁରସ୍କାର ଦବ ନାହିଁ? ମଦ ପିଆଳିକୁ ପୁରସ୍କାର ଦେବାର ଯୋଗ୍ୟ। ତେଣୁ ମଦ ଯଦି ବିକା ହଉଛି, ତାକୁ ଯଦି ପୁରସ୍କାର ଦଉଛି ନବୀନ ପଟ୍ଟନାୟକ, ଆମେ ମଦ ପିଉଛୁ, କଣ କଣ କୋଉଠୁ ଆଣିବ? କେତେ କୁଲି କରି କରି ଆମେ ମଦ ପିଉଛୁ, କେତେ ଭସ୍ମ ହେଇଗଲେଣି, କେତେ ବିଷ ପିଇଲା ଭଳିଆ ପିଇ ଦଉଛନ୍ତି ମଦ। ତେଣୁ ଆମେ ବାଧ୍ୟ ହେଇକରି ନବୀନ ପଟ୍ଟନାୟକ ଆମେ କହୁଛୁ। ତେଣୁ ଆମକୁ ଦୟାକରି ଆମକୁ ଭତ୍ତା ଦିଆଯାଉ 1000 ଟଙ୍କା। 1000 ଟଙ୍କା ନଦେଲେ ପୁରା ନିଆଁ ଜଳେଇ ଦେବୁ ତ ଦେବୁ ଆଉ ଭାରତ ସାରା ନିଆଁ ଦେଖନ୍ତୁ, ଜଳେଇବ। ଦେଖନ୍ତୁ, ବର୍ତ୍ତମାନ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ବୋଲି ସରକାର ଲେଖୁଛି ଏବଂ ସବୁ ଜାଗାରେ ନୋଟିଫିକେସନ ହେଉଛି। ଏହା ଦ୍ୱାରା ଆପଣମାନେ ମଦ୍ୟପାନ କରୁଛନ୍ତି। ମଦ୍ୟପାନ କରି ଆପଣଙ୍କର ଲିଭର, କିଡନୀ ଏସବୁ ଖରାପ ହେଇଯାଉଛି ଏବଂ ଅଳ୍ପ ଆୟୁଷ ହେଇଯାଉଛନ୍ତି। ଅଳ୍ପ ଦିନରେ ଆପଣ ଅନେକ ମଦୁଆ ମାନେ ଚାଲି ଯାଉଛନ୍ତି, ସେମାନଙ୍କର ପିଲାଛୁଆ ଭାସି ଯାଉଛନ୍ତି। ଏହି ପରିସ୍ଥିତିରେ ଆପଣମାନେ ମଦ ଛାଡ଼ିଲେ ଅସୁବିଧା କ'ଣ? ମଦ ଛାଡ଼ିବା ପରିବର୍ତ୍ତେ ଆପଣ ସରକାରଙ୍କୁ ମଦୁଆ ଭତ୍ତା ଡିମାଣ୍ଡ କ'ଣ ପାଇଁ କରୁଛନ୍ତି? ସରକାର ମଦ ବିକିଲେ ଟାକ୍ସ ତାକୁ ଅଧିକ ଅଛି। ତେଣୁ ସେ ତ ମଦ ବିକି କରି ପଇସା ଅଧିକ କମେଇଲା। ତେଣୁ ଆମେ ମଦ ପିଇବା ଲୋକ ଯଦି ପଇସା ଦେଇକି ଯଦି ପିଉଛୁ, ଆମକୁ